ଶୁଣନ୍ତୁ, ଯିଏ ଲେଖିଛି ମୋ ଯେଉଁମାନେ ଯେଉଁ ଗୋଷ୍ଠୀ ଲେଖିଛନ୍ତି ସେମାନେ ଗୋଟେ ଗୋଟେ ଚୁଚୁନ୍ଦ୍ରା। ମୁଁ ବେଶୀ ତାଙ୍କ ବିଷୟରେ ଗପିବା ଦ୍ୱାରା ମୋ ପାଟି ଗନ୍ଧେଇବ ନହେଲେ ମୋ ହାତ ଗନ୍ଧେଇବ। ଏବଂ କଥା ହେଉଛି କାହାକୁ କେଉଁମାନେ କହୁଛନ୍ତି, ଯେଉଁମାନେ ଦିନେ ଯେଉଁ ବର୍ଷେ ତଳେ ଦୁଇ ବର୍ଷ ତଳେ ଦଳକୁ ଆସିଛନ୍ତି ସେମାନେ ତାଙ୍କର ବିଗତ ଦିନରେ କଂଗ୍ରେସ ଦଳରେ ଥିଲେ ତିନି ଜଣ ଯାକ ଯେଉଁ କାଲି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସେ ଚିଠି ହେଉଛି ମୋତେ ଗୋଟେ ପ୍ରଥମେ କହିବା କଥା, ସେ ଚିଠିଟା ଅସଲି କି ନକଲି ତା କାହିଁକି ନା କାଲି ଦେଖିବେ, କାଲି ଆମର ବିରୋଧୀ ଦଳ ନେତା ବଛା ହେଉଥିଲା ଶଙ୍ଖ ଭବନରେ, ଆପଣଙ୍କର ଶହ ଶହ ସଂଖ୍ୟାରେ କାଲି ଗଣମାଧ୍ୟମ ଉପସ୍ଥିତ ଥିଲେ ସେଠାରେ। ଯେଉଁ ମାନସ ମଙ୍ଗରାଜ ହେଉ, ସେ ପ୍ରିୟତମ ମାଝୀ ହେଉ, ସଶୀନ ପାତ୍ର, ସେମାନେ ମାସେ ତଳେ ତଳେ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟାକରଣ ଚାଲିଥିଲା, ପ୍ରତ୍ୟେକ ଦିନ ଟିଭି ଆଗକୁ ଆସୁଥିଲେ। କାଲି ଯେ ଟିଭି ଆଗକୁ ଆସିକି କହିଦେଇଥିଲେ ଆହୁରି ବଧ ହୋଇଥାନ୍ତା, କାହିଁକି ନା ଟିଭି ବାଲାଙ୍କୁ ଆଉ ଦ୍ୱିତୀୟ ଥର ଡାକିବାକୁ ପଡ଼ିନଥାନ୍ତା। କାଲି ସମସ୍ତ ଗଣମାଧ୍ୟମ ପ୍ରତିନିଧି ସେଠି ଉପସ୍ଥିତ ଥିଲେ, ତେଣୁ ସେତେବେଳେ ସେମାନେ ଯଦି ଖାଲି କହିଥାନ୍ତେ ନା ମାନସବତିଆ କେହି ନୁହଁ କି ମାନସବତିଆ ଦଳର ନୁହଁ, ଆହୁରି ମୋତେ ଆଣିବାରେ ଉତ୍ତମ ହୋଇଥାନ୍ତା। ଏକ ଦୁଇ ରହୁଛି, ମୁଁ ଗଣମାଧ୍ୟମରେ ଦିନେ ଅଧେ ବସି ନାହିଁ, ଗଣମାଧ୍ୟମରେ ଦୀର୍ଘ ଦିନ ହେଲା ବସୁଛି, ଦଳର କଥା କହୁଛି, ନବୀନ ପଟ୍ଟନାୟକ କଥା କହୁଛି, ମୋ ନେତାର କଥା କହୁଛି, ମୋ ନେତାର କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଥିଲି ତା ବି କହୁଥିଲି। ଏଠି ଯେଉଁମାନେ ଆଜି କହୁଛନ୍ତି ଦିନେ ଦୁଇ ଦିନ ଯେତେବେଳେ ଦଳର ବିପର୍ଯ୍ୟସ୍ତ ହୋଇଥିଲା, ଦଳ ହାରିଗଲା, କେଉଁମାନେ କଲ୍ପିଟ ମୁଁ ପୋଷ୍ଟ ମର୍ଟମ କରିକି ଆମେ ଯେଉଁ ଦଳର ବିଜୁ ଜନତା ଦଳ ଯୁବକର୍ମୀ ଛାତ୍ରକର୍ମୀ ଜାଣିଲୁ ଯେ ପାଣ୍ଡିଆନ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ଏଇ ଯେଉଁ ପ୍ରିୟତମ ଆଜି ତା ନାଁଟା ତ ମୋତେ ନେବାକୁ ଭଲ ଲାଗୁନାହିଁ, ହେଲା ବାରମ୍ବାର ତ ନେଇଯାଉଛି ବୁଝିଲେ। ତେଣୁକରି କଥା ହେଉଛି ଯେଉଁମାନେ ମିଡ଼ିଆ କୋଡିନେଟର ଅଛନ୍ତି ଆଜ୍ଞା, ସେ ମିଡ଼ିଆ କ'ଣ ନୁହେଁ, ମିଡ଼ିଆର ଗୋଟେ କ୍ଲର୍କ ଅଛନ୍ତି, ସେ ମାନସ ମଙ୍ଗରାଜଙ୍କ ଘରେ କାର୍ ସଫା କରୁଥିଲେ, 6006 ତାଙ୍କ ଗାଡ଼ି କାର୍, ସେ ଗାଡ଼ିକି ସଫା କରୁଥିଲେ। ଏ ସଫାସଫି କରନ୍ତି ସକାଳେ ଧୋଇଧାଇକି, ତାଙ୍କର ଯେଉଁ 4-5 ଗାଡ଼ି ଅଛି, ଗାଡ଼ି ନମ୍ବର ବି ମୁଁ କହିଦେଲି 6006, ସେ ଗାଡ଼ିକି ସେ ସଫାସଫି କରନ୍ତି। ତାଙ୍କ ନାଁରେ ଏମାନେ ଯେହେତୁ ଜନବିରୋଧୀ, ବିଜେଡ଼ି ବିରୋଧୀ, ନବୀନା ବିରୋଧୀ, ଏମାନେ ନିଜେ ସଶାସନ କରିବ ଚୋରା ବାଟରେ କାଲି କାଗଜ ଲଗେଇଲେ କହିଲେ, କାହିଁକିନା ଗଣମାଧ୍ୟମ କାଲି ଶହ ଶହ ସଂଖ୍ୟାରେ କାଲି ଥିଲେ, ଆପଣମାନେ ସମସ୍ତେ ଥିଲେ ସେଠି, ସେ କହିପାରିଥାନ୍ତେ ପ୍ରେସ୍ କନଫରେନ୍ସ ଗୋଟେ କରିକି, ନହେଲେ ମୋ ନେତା ସେଠି କାଲି କହିଥାନ୍ତେ ବି, କାଲି ନେତା ବି ସେଠି ଆଭେଲେବୁଲ୍ ଥିଲେ, ନେତା ସେଠି ଉପସ୍ଥିତ ଥିଲେ, ବିରୋଧୀ ଦଳ ନେତା ଦେଖା କରୁନାହାନ୍ତି। ମୁଁ ନିଶ୍ଚିନ୍ତ ଦେଖା କରିବି, ହେଲା। କଥା ହେଉଛି ଯେତେବେଳେ କହିଲେ ଯେଉଁମାନେ ଆମେ 97 ଦଳରୁ ଅଛୁ, 97 ରଥଦାସ କମିଟି, ବଳଭଦ୍ର ମାଝୀ କମିଟି, ଆପଣ ଦେଖିବେ ସେତେବେଳର ବିଜୁ ସେନା କମିଟି, ଯେତେ ଗଣମାଧ୍ୟମ ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ସବୁ କମିଟିରେ ଆମ ନାଁ ବାହାରୁଥିଲା। ତେଣୁ ଆମେ ଦଳର ନୁହଁ, ଆମେ ସରପଞ୍ଚ ଜନକି ପଟ୍ଟନାୟକ ସରକାର ବେଳେ ଆମେ ବି ବିରୋଧୀ ଦଳ ହିସାବରେ, ଜନତା ଦଳ ହିସାବରେ, ବିଜୁ ବାବୁଙ୍କ ସହିତ ବେଳେ ଆମେ ବି ଦଳରେ ସରପଞ୍ଚ ହିସାବରେ ମୋ ବୋଉ ଲଢ଼ୁଥିଲେ। ଆମେ ଦଳ ସହିତ ଅଛୁ ନା ନାହିଁ, ସିଏ ଦଳ ସହିତ ଅଛି, ସିଏ ଆମ କଥା ବିଚାର କରିବେ, ଇଏ ଯେମିତି ତାଙ୍କ ବୋପା ସମ୍ପତ୍ତି ଭାବୁଛନ୍ତି ଦଳଟା, ତାଙ୍କ ପୈତୃକ ସମ୍ପତ୍ତି। ଏବଂ ବିଜୁ ଜନତା ଦଳ ଯଦି କର୍ମୀକି ଗୋଟେ ଗୋଟେ ବାହାର କରିଦେବେ, କହିବେ ବିଜୁ ଜନତା ଦଳ, ତା ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ, କିପରି ଆଗକୁ ବଢ଼ିବ, ସେ ବିଚାର ଯୋଗ୍ୟ। ଏଇମାନେ ସମସ୍ତଙ୍କୁ ବାହାର କରି କରି ଏମାନେ ଭାବୁଛନ୍ତି ଦଳ ଆମ ତିନି ଜଣଙ୍କର, ଆମ ବୋପା ସମ୍ପତ୍ତି, ଏଇଆ ଭାବି ଦଳକୁ ଚଲାଇବାରୁ ଆଜି ନବୀନ ପଟ୍ଟନାୟକ ନିନ୍ଦା ହେଲେ। 200 କୋଟିର ସଂଖ୍ୟା 200 କୋଟି ସେମାନେ ଯେତେବେଳେ ଶୁଣନ୍ତୁ, କରୋନା ବେଳେ ଲୋକଙ୍କର ହାହାକାର ବେଳେ ମାନସ ମଙ୍ଗରାଜ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତା'ର ଯେଉଁ ପର୍ଦ୍ଦାଭାସ ହେଲା ସେଥିଯୋଗୁଁ ସେ ବ୍ୟସ୍ତ ବିବ୍ରତ ହେଇ, ସିଏ ତ ତାଙ୍କର ପର୍ଦ୍ଦାଭାସ ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲ ହେଇଥିଲା, ସିଏ 6006 ଗାଡ଼ିରେ ଯାଇ ତାଙ୍କ ଘରେ ଗୋଡ଼ ହାତ ଧରିଥିଲେ, ରାଉତ ବାବୁଙ୍କ ଘରେ ଗୋଡ଼ ହାତ ଧରିକି ଆସିଛନ୍ତି 3 ଦିନ ତଳେ। କାଲି ଯଦି ମୋ ଯଦି ଯିଏ ମାସ ଯାକ କଳ ପ୍ରେସ୍ କନଫରେନ୍ସ କରୁଥିଲା ଦଳରେ ମିଶାଉଥିଲା, କାଲି ମୋ ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଲେ, କାହିଁ କାଲି ପ୍ରେସ୍ କାଲି ତ ନଥିଲେ ସଂଘ ଭବନରେ, କେଉଁଠି ସେ ଲୁଚିଥିଲେ, କେଉଁ ଗାତରେ ଥିଲେ, କେଉଁ ଗାତ ଭିତରେ ପଶିଗଲେ, କୁଆଡ଼େ ଗଲେ, କୁଆଡ଼େ ଲାପତା ହେଲେ। ଯିଏ ଡେଲି କହୁଥିଲା ମୁଁ ଏ ଦଳର ଲୋକକୁ, ଏ ଲୋକକୁ ମିଶାଉଛି, ତା ଲୋକଙ୍କୁ ମିଶାଉଛି, ସିଏ କାଲି ଗଲା କୁଆଡ଼େ, ସେ ତ ନବୀନ ପଟ୍ଟନାୟକ ପଛରେ ଠିଆ ହେବା କଥା। ତେଣୁ ଏମାନେ ଯେହେତୁ ଜନ ବିରୋଧୀ, ପଇସା ବିରୋଧୀ, ପଇସା ନେଇଯାଇଛନ୍ତି କୋଟି କୋଟି ଟଙ୍କା ହଡ଼ପ। ନବୀନ ପଟ୍ଟନାୟକ ଆଉ ନିନ୍ଦା ହେବା ପୂର୍ବରୁ, ନବୀନ ପଟ୍ଟନାୟକର ଗୋଟେ ବି ଆଞ୍ଚ ଆସିବା ପୂର୍ବରୁ, କୌଣସି ପ୍ରକାର ଆଞ୍ଚ ନ ଦେବା ପାଇଁ ମୁଁ ବିଜୁ ଜନତା ଦଳର ଓଡ଼ିଶାର ଶହ ଶହ ଯୁବକର୍ମୀ, ଛାତ୍ରକର୍ମୀ, ମହିଳାଙ୍କୁ ଆହ୍ୱାନ କରୁଛି, ଆମେ ନବୀନ ପଟ୍ଟନାୟକକୁ ବଞ୍ଚାଇ ରଖିବା ପାଇଁ, ନବୀନ ପଟ୍ଟନାୟକ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ବଦଳରେ ଗୁଳି ଖାଇବାକୁ ଆମେ ପ୍ରସ୍ତୁତ ଅଛୁ। ଏବଂ କହୁଛି ଗୋଟେ ମିନିଟ୍ କହୁଛି, ଏବଂ ମୁଁ ଆଉ ଗୋଟେ କଥା କହିଦେଉଛି, ମାନସ ମଙ୍ଗରାଜଙ୍କ ବିରୁଦ୍ଧରେ ଯେଉଁ ସମ୍ପତ୍ତି ହଡ଼ପ କରିଛନ୍ତି କରୋନା ବେଳେ, ଦିନକୁ 65 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ କରୁଥିଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ, ତା ତଦନ୍ତ ହେବ, ଇଡି CBI ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ରେଡ଼୍ ହେବ, ସିଏ ନିଜେ ଇସ୍ତଫା ଦେଇଦିଅନ୍ତୁ, ନଚେତ୍ ବ୍ରେକିଂ ନ୍ୟୁଜ୍ ଗଣମାଧ୍ୟମରେ ଚାଲିବ, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଲେଖିବ ଯେ ବିଜେଡ଼ି ନେତା ମାନସ ମଙ୍ଗରାଜ ଘର ଇଡି ରେଡ଼୍, ବିଜେଡ଼ି ନେତା ମାନସ ମଙ୍ଗରାଜ CBI ଦ୍ୱାରା ବନ୍ଧା ହେଲେ। ଇଏ ନିନ୍ଦା କିଏ ହେବ, ନବୀନ ପଟ୍ଟନାୟକ ନିନ୍ଦା ହେବେ, ବିଜୁ ଜନତା ଦଳ ନିନ୍ଦା ହେବ, ବିଜୁ ଜନତା ଦଳ ନେତା ନିନ୍ଦା ହେବେ, ବିଜୁ ଜନତା ଦଳ ଅଗଣିତ କର୍ମୀ ବି ଦୁଃଖ କରିବେ ଯେ ଗୋଟେ ବିଜୁ ଜନତା ଦଳକୁ ଆସି ନିନ୍ଦା କରୁଛି ଗୋଟେ ବ୍ୟକ୍ତି, ସେ ନିଜେ ଇସ୍ତଫା ଦିଅନ୍ତୁ। ମୋର ନବୀନ ପଟ୍ଟନାୟକଙ୍କୁ ନିବେଦନ,
ସିଏ ତୁରନ୍ତ ମିଡ଼ିଆ ସେଲ୍ର ସମସ୍ତଙ୍କ ପ୍ରତିନିଧିକୁ ଭଙ୍ଗ କରି ନୂଆ ମିଡ଼ିଆ ସେଲ୍ ତିଆରି କରନ୍ତୁ ଏବଂ ମାନସ ମଙ୍ଗରାଜକୁ ତୁରନ୍ତ ବାହାର କରନ୍ତୁ ଏବଂ ରାଜ୍ୟସଭାରୁ ବହିଷ୍କାର କରନ୍ତୁ ଏବଂ ଯେଉଁ ଦଳରୁ ବହିଷ୍କାର କରନ୍ତୁ, ନକଲେ ନିଶ୍ଚିତ ନବୀନ ପଟ୍ଟନାୟକ ଏହାଦ୍ୱାରା କେଉଁ ବାଟେ ନିନ୍ଦା ହେବେ ଅଳ୍ପ ଦିନ ଭିତରେ, କାହିଁକିନା CBI ଅଲରେଡ଼ି ତାଙ୍କ ଘର ମୁହଁକୁ ପଳେଇଲାଣି, ED ଯାଇକି ତାଙ୍କ ଦୁଆର ମୁଣ୍ଡରେ ଖଟଖଟ କଲାଣି, ଏସବୁ କାରବାର ହେବା ପରେ ନିଶ୍ଚିନ୍ତ ନିନ୍ଦା ହେବେ ନବୀନ ପଟ୍ଟନାୟକ, ଏଥିରୁ ନିନ୍ଦା ହେବାରୁ କୌଣସି କାର୍ଯ୍ୟକ୍ରମରୁ ଆମେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ରକ୍ଷା କରିବୁ। ଏବଂ ପାଣ୍ଡିଆନ ସେଠି ଯେଉଁ ଚୁଟିଆ ମୂଷା ଭଳିଆ କାମ କରୁଛି, ଇଏ ଚିଠିର ମୁଖ୍ୟ କଳାକାର। ଯେତେବେଳେ ଆମେ ଦଳର ବିପର୍ଯ୍ୟସ୍ତ ହେଲା, ଦଳର ହାରିବାର ପର୍ଦ୍ଦାଭାସ ହେଲା, ସେମାନଙ୍କ ନାଁ ଯେତେବେଳେ ଆମେ ନେଲୁ ଖୋଲା ମଇଦାନରେ ଏବଂ ଯେତେବେଳେ ଲୋକମାନଙ୍କୁ ଜଣାଇଲୁ, ସାଧାରଣ ଲୋକଙ୍କ କଥାକୁ ଆମେ କହିଲୁ, ସେମାନେ ବ୍ୟସ୍ତ ବିବ୍ରତ ହୋଇ ଏକ ନକଲି ଚିଠି ଏଇଟା କରିଛନ୍ତି।